ବର୍ତ୍ତମାନ ତ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ନୂଆ ନୂଆ ପିଲାମାନେ ଆସୁଛନ୍ତି ସେମାନଙ୍କୁ ଯଦି ପଚରାଯିବ ପୁରୁଣା ହିରୋଇନ୍ଙ୍କ ନାଁ ଗୋଟେ ପଚାରିଲେ ବି ସେମାନେ କହିପାରିବେନି। କଳାକାର ଦିବସରେ ଏହା କହିବି ଯେ ସମସ୍ତ କଳାକାରମାନଙ୍କ ପାଇଁ ଏଇଟା ଗୋଟେ ଆନନ୍ଦର ଦିନ, କିନ୍ତୁ ଏହାକୁ ମାନ୍ୟତା ମିଳିବା ନିହାତି ଦରକାର। ଯଦି ଏହାକୁ ମାନ୍ୟତା ମିଳିବ ତାହେଲେ ପ୍ରତ୍ୟେକଟି କଳାକାରମାନେ ନିଜ ଭିତରେ ଗୋଟେ ଗର୍ବ ଅନୁଭବ କରିବେ ଯେ ଆମେ ଯେଉଁ ଦିବସଟିକୁ ପାଳନ କରୁଛେ, ତ ଆମେ ଜଣେ କଳାକାର, ତ ଆମ ପାଇଁ ଗୋଟେ ଦିବସ ପାଳନ ହେଉଛି, ତ ସେଇଟା କଳାକାର ଦିବସ। ଶୁଣନ୍ତୁ, ମଦର୍ସ ଡେ କ'ଣ ସବୁଦିନ ପାଇଁ ହେଉଛି? କିନ୍ତୁ ମଦର୍ସ ଡେ ସମସ୍ତଙ୍କ ପାଇଁ ସବୁଦିନ, ଠିକ୍ ସେଇଭଳିଆ କଳାକାର ଦିବସ ଆମେ ତ କଳାକାର, ଆମ ପାଇଁକି ପ୍ରତ୍ୟେକଟି ଦିନ କଳାକାର ଦିବସ, କିନ୍ତୁ ତାକୁ ଗୋଟେ ମାନ୍ୟତା ମିଳିବ ଯଦି ତାହେଲେ ସେ ଗୋଟେ ଦିନ ପାଳନ ହେବ। ବାକି ଏତିକି କହିବି ଯେ ଆମର ଏ କଳାକାରରେ ଯେଉଁ ଓଡ଼ିଆ କଳାକାରଙ୍କ ସ୍ୱର ଯେଉଁ ଆମର ହୋଇଛି ବା ଯେଉଁ କଳାକାର ଦିବସ ଆମେ ପାଳନ କରିବାକୁ ଚାହୁଁଛୁ ବା କରୁଛୁ, ତ ତା'ର ପ୍ରଥମ ନିୟମ ହେଲା ଯେ ଏଥିରେ ପ୍ରତ୍ୟେକଟି ବର୍ଗର କଳାକାରମାନେ ସାମିଲ ଅଛି। ପ୍ରତ୍ୟେକଟି ବର୍ଗର ସମସ୍ତ କଳାକାରମାନଙ୍କୁ ନେଇକି ଏ କଳାକାର ଦିବସ ପାଳନ କରାଯାଉଛି, କିନ୍ତୁ ଆମକୁ ମାନ୍ୟତା ମିଳିବା ଦରକାର। ମୋର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆକୁ ମାନ୍ୟତା ଦେଇଦେବେ ବହୁତ ଭଲ। ଆଉ କଳାକାରମାନଙ୍କ ପାଇଁ ଭତ୍ତା କରିବା ଦରକାର, ଭତ୍ତା ଯେଉଁ ପରିମାଣରେ ମିଳୁଛି, କିଛି କିଛି କଳାକାରମାନେ ଆଜିକା ଡେଟ୍ରେ ଘରେ ବସୁଛନ୍ତି, କାମ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ସେଇଟାକୁ ନଜର ଭିତରକୁ ଆଣିବେ, ତାଙ୍କ ଭତ୍ତା ଟିକିଏ ବଢ଼େଇବେ, ତ ସେଇଟା ଆମମାନଙ୍କ ପାଇଁ ଗୋଟେ ଭଲ ହେବ। କିଛି କଳାକାର ବଞ୍ଚିଯିବେ, ବହୁତ କଳାକାର ଏମିତି ଅଛନ୍ତି ଯେଉଁମାନେ ବି ଖାଇବାକୁ ପାଉନାହାନ୍ତି, କିଛି କଳାକାର ଅଛନ୍ତି କାମ କରିକି ବଞ୍ଚିଛନ୍ତି, କିଛି କଳାକାର ଖାଇବାକୁ ବି ପାଉନାହାନ୍ତି, କିନ୍ତୁ ତାଙ୍କ ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଇ ପଦକ୍ଷେପଟା ନେବେ ତାହେଲେ ବହୁତ ଘର। ଆଉ କିଛି ଜଣଙ୍କ ପାଖରେ ଘର ନାହିଁ, ଦ୍ୱାର ନାହିଁ, କିଛି ବି ନାହିଁ, କଳାକାର ବି ଏ ଅବସ୍ଥାରେ ଅଛନ୍ତି। ତେଣୁ କଳାକାର ଦିବସ ଆମେ ପାଳନ କରୁଛୁ ଏଇଟା ଠିକ୍ ଅଛି, ତା ଭିତରେ ବି ତାକୁ ମାନ୍ୟତା ମିଳିବା ଦରକାର। ଆଉ କଳାକାରମାନଙ୍କର ଯେଉଁ ଛୋଟ ଛୋଟ କ'ଣ ମାନେ ଡିମାଣ୍ଡ ତ କହିବିନି, ମାନେ ଯେଉଁ ଆଶା ଆକାଂକ୍ଷା ତାକୁ ବି ପୂରଣ କରିବା ଦରକାର। କଳାକାରଙ୍କୁ ଆୱାର୍ଡ଼ ଦିଆଯାଏ କେବଳ ସେଇଟା ମେମୋରି କରିକି ରଖିବା ପାଇଁ, କିନ୍ତୁ କଳାକାର ପ୍ରକୃତରେ ସେତେବେଳେ ଆୱାର୍ଡ଼ ପାଇଯାଏ ଯେତେବେଳେ ସେ ପର୍ଫମାନ୍ସ ଦେଉଥାଏ, ଆଉ ସେହି ସମୟରେ ସେ ଯେଉଁ କରତାଳି ବାହା ବାହା ବା ଯେଉଁ ହସ ମାନେ ହାସ୍ୟରସାତ୍ମକ ହେଲେ ହସ, କାନ୍ଦରେ ହେଲେ ଅଡ଼ିଏନ୍ସ ବି କାନ୍ଦନ୍ତି, ତ ଭଲ ଅଭିନୟ ଯିଏ କରିଥିବ ତା ପାଇଁକି ତାଳି ମାରନ୍ତି, ତ ସେତିକି ବେଳେ ହିଁ ସେ ତା ଆୱାର୍ଡ଼ ପାଇଯାଏ। କିନ୍ତୁ ଆମେ ଯେଉଁ ସମ୍ମାନରେ ତାଙ୍କୁ ସମ୍ମାନିତ କରୁ ସେଇଟା କେବଳ ଗୋଟେ ମେମୋରି, ମାନେ ସେ ମରିଗଲେ ବି ଲୋକେ ତାକୁ ମନେ ରଖିଥିବେ ଯେ ଇଏ ଏଇଥିପାଇଁ ପାଇଛନ୍ତି, ନହେଲେ କଳାକାର ତ ସେହି ସମୟରେ ହିଁ ପାଇଯାଏ। ଶୁଣନ୍ତୁ, ସରକାର କେବେ କନଫ୍ୟୁଜ୍ ହେବେ, ଯିଏ ଦେଶ ଚଲାଉଛି ସିଏ କେବେ କନଫ୍ୟୁଜ୍ ହେବ? ବାପା ମାଆ କେବେ ପାଞ୍ଚଟା ଛୁଆ ଜନ୍ମ କରନ୍ତି, ବାପା ମାଆ କେବେ କନଫ୍ୟୁଜ୍ ହେଇଯାଇଛି ଯେ ମୋର କେଉଁ ଛୁଆ କ'ଣ ନା? ସିଏ ବି ଗୋଟେ କ'ଣ ପେଟ ପୋଷିବା ପାଇଁକି ମଣିଷ ପ୍ରତ୍ୟେକଟି ରାସ୍ତା ଆପଣଉଛି, ଚୋର ତ ଚୋରି କରିକି ବି ପେଟ ପୋଷୁଛି, ସରକାର କ'ଣ ତା ପାଇଁକି କନଫ୍ୟୁଜ୍ ହେଇଯାଉଛନ୍ତି? ଚିହ୍ନଟ କ'ଣ? ସମସ୍ତେ କଳାକାର, କଳାକାର ଯିଏ ସିଏ କଳାକୁ ନେଇକି ବଞ୍ଚୁଛି। ଆପଣ କୁହନ୍ତୁ, ଆପଣ ଯଦି ଜଣେ କଳାକାର ହେଇଥାନ୍ତେ, ଆଜିର ସମୟରେ ଏମିତି ହେଇଗଲାଣି ଯେ ମାନେ କଳାକୁ ନେଇକି ବଞ୍ଚିବା ବି କଷ୍ଟ ହେଇଗଲାଣି, ତେଣୁ ଆପଣ ଯଦି କଳାକାର ହେଇଥାନ୍ତେ ଖାଲି କଳାକୁ ନେଇକି ବଞ୍ଚିବାକୁ ଚେଷ୍ଟା କରିଥାନ୍ତେ କି ନା ଅଦର ପ୍ରଫେସନ୍ କିଛି ନା କିଛି ଗୋଟେ ଖୋଜିଥାନ୍ତେ? କାହିଁକି ନା ଗୋଟେ ଗୋଟେ ସମୟ ଆସୁଛି ଗୋଟେ କଳାକାର ପାଖରେ କାମ ନାହିଁ, ତ ସେ ଚଳିବ କେମିତି? ତେଣୁ ସେହି ହିସାବରେ ଯଦି କିଏ ରିଲ୍ସ ବନେଇକି ବି ପଇସା କମେଇ ପାରୁଛି, କିଏ ୟୁଟ୍ୟୁବ୍ କରିକି ପଇସା କମାଉଛି, ପଇସା ତ ନିହାତି ଦରକାର ବଞ୍ଚିବା ପାଇଁ। ସେଇଟା ସରକାର ଜାଣିବା ଦରକାର ଯେ ବଞ୍ଚିବା ପାଇଁକି ଯଦି ଲୋକ ଷ୍ଟ୍ରଗଲ୍ କରୁଛି ତ ମୁଁ ତାକୁ ବାଟ ଦେବି ବା ତାକୁ ମୁଁ ସାହାଯ୍ୟ କରିବି। ନା, ଏଇଟା ଜମା ବି ଉଚିତ ମୋ ମତରେ, ପ୍ରତ୍ୟେକଟି କଳାକାର ସମାନ। ହଁ, ମୁଁ ବି ଦିନେ ଗୋଟେ ପାହାଚ ଚଢ଼ି ଚଢ଼ି ଆଜି ଏଇଠି ପହଞ୍ଚିଛି, କିନ୍ତୁ ମୁଁ ପ୍ରଥମରୁ ପୁରା ସମ୍ପୂର୍ଣ୍ଣ ପାହାଚ ଡେଇଁକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ପ୍ରଥମ ପାହାଚ ଉଠି ଉଠି 22 ପାହାଚ ଡେଇଁକି ତାଙ୍କ ପାଖକୁ ଯିବାକୁ ପଡ଼ୁଛି, କେହି ଏମିତି ଫଟାକିନା ଡେଇଁକି ଯାଉନାହାନ୍ତି। ସେମିତି ଯେଉଁ କଳାକାର ଆସନ୍ତି ସେ ପ୍ରଥମରୁ ଗୋଟେ ଗୋଟେ ପାହାଚ ଚଢ଼ିକି ଗୋଟେ ଷ୍ଟେପ୍ରେ ଯାଇ ପହଞ୍ଚନ୍ତି, ତେଣୁ କଳାକାରଙ୍କୁ କେବେ ଆଉ ଗୋଟେ କଳାକାର ବେସମ୍ମାନ କରିବାଟା ଉଚିତ ନୁହେଁ। କିନ୍ତୁ ଏଇଟା ବି ଗୋଟେ ସତ କଥା, କଳାକାର ତା ନିଜ ଭିତରେ ସବୁବେଳେ ଗୋଟେ ଜିନିଷ ଜାଣିବା ଦରକାର ଯେ ମୋ ପାଖରେ କିଏ ବଡ଼, କିଏ ସାନ, କିଏ ମୋ ସମସ୍କନ୍ଧ, ମୁଁ ଯଦି ସମ୍ମାନ ଦେବି ତାହେଲେ ଅନ୍ୟ ପାଖରୁ ସମ୍ମାନ ପାଇବି।
ସେଇଟା ସେଇଟା କିଛି ମାତ୍ରାରେ ଆମମାନଙ୍କର ଭୁଲ ରହୁଛି, କିଛି ମାତ୍ରାରେ ଆମ ଜେନେରେସନ୍ରେ ବି ଭୁଲ ରହୁଛି। କାହିଁକିନା ଆମେ ଯଦି ସମ୍ମାନ ଦେଇନେ ତାହେଲେ ଆମକୁ ସମ୍ମାନ ମିଳିବନି ମୋ ମତରେ। ବାକି ନୂଆ କଳାକାରମାନେ, ନୂଆ କଳାକାରମାନେ ତ ଆସିବେ, କାଲି ମୁଁ 20 ବର୍ଷରେ ଥିଲି, ଆଜି ମୁଁ 30 ବର୍ଷରେ ପହଞ୍ଚିଲିନି, କାଲି ମୁଁ 60 ବର୍ଷରେ ପହଞ୍ଚିବି, ତ 60 ବର୍ଷରେ ମୁଁ ତ ତୋଡ଼ିନା ଆଉ ହିରୋଇନ୍ କରିବି, ତ ନିହାତି ତ ଗୋଟେ ନୂଆ କଳାକାରଟେ ଆସିବ। ତାକୁ ଯଦି ଆମେ ଚିହ୍ନା ଦେବା ଯେ ଇଏ ମନୀଷା ରଥ କି ଇଏ ପ୍ରିୟଙ୍କା ମହାପାତ୍ର କି ଇଏ ପିଙ୍କି ପ୍ରଧାନ ବୋଲି ଆମେ ଯଦି ପରିଚୟ ଦେବା, ଆଉ ଇଏ ବହୁତ ସିନିୟର, ତାଙ୍କୁ ସମ୍ମାନ ଦେବା ଦରକାର। କି ଯଦି ମୁଁ ସେଇଠି ସମ୍ମାନ ଦେବି ତାହେଲେ ନୂଆ ସିଏ ବି ସମ୍ମାନ ଦେବାକୁ ଚେଷ୍ଟା କରିବ। କାହିଁକି ନା ଆଜିକାଲିକା ଡେଟ୍ରେ ସମସ୍ତେ କହୁଛନ୍ତି ଆମେ କଳାକାର ହବୁ, ଆମେମାନେ ଚିନ୍ତା କରୁଛୁ ଯେ ଆମ ପିଲାମାନେ ଭଲ ପାଠ ପଢ଼ନ୍ତି, ଟିଭି ଦେଖିବାକୁ କାହା ପାଖରେ ସମୟ ନାହିଁ, କାହା ପାଖରେ ସମୟ ନାହିଁ, କାହା ଘରେ ଟିଭି ଏତେ ଖୋଲା ହେଉନଥିବ, ପିଲାଙ୍କୁ ପାଠରେ ଧ୍ୟାନ ଦିଆହେଉଛି, ତାହେଲେ ପିଲା ବି ଜାଣିପାରୁନଥିବେ ଯେ ପ୍ରକୃତରେ ପୁରୁଣା କଳାକାରମାନେ କିଏ ସେ ଅଛନ୍ତି, ବା ଆଜିକା ଡେଟ୍ରେ କ'ଣ କ'ଣ ସେମାନେ କାମ କରିଛନ୍ତି। ବର୍ତ୍ତମାନ ତ ଇଣ୍ଡଷ୍ଟ୍ରି ଯେଉଁମାନେ ବି ନୂଆ ନୂଆ ପିଲାମାନେ ଆସୁଛନ୍ତି ସେମାନଙ୍କୁ ଯଦି ପଚରାଯିବ ପୁରୁଣା ହିରୋଇନ୍ଙ୍କ ନାଁ ଗୋଟେ ପଚାରିଲେ ବି ସେମାନେ କହିପାରିବେନି, ଏଇଟା ପ୍ରକୃତ ସତ କଥା। କିନ୍ତୁ ଆମର କାମ ହେଲା ଯେ ଆମେ ତାଙ୍କୁ ଶିଖାଇବା।